ଚଳଚ୍ଚିତ୍ର ମିଷ୍ଟର କହ୍ନେୟା ରିଲିଜ ବ୍ୟାନ୍ ଦାବି କଲା ଭଦ୍ରକ ବଜରଙ୍ଗ ଦଳ। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବଜରଙ୍ଗ ଦଳ ପପୁ ପମ୍ପମ୍ଙ୍କ ବାରମ୍ବାର ରଚୁଥିବା ପ୍ରହସନକୁ ବିରୋଧ କରିଛନ୍ତି। ରାନୁ ମଣ୍ଡଳ ଭଳି ଚରିତ୍ରକୁ ବ୍ୟଙ୍ଗ କରିବା ଏବଂ ସଦାସର୍ବଦା ନାରୀମାନଙ୍କ ପ୍ରତି ଅପମାନ ଭଳି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଛନ୍ତି। ଏହା ସହିତ ମିଷ୍ଟର କହ୍ନେୟା ଚଳଚ୍ଚିତ୍ରକୁ ବ୍ୟାନ୍ କରିବା ଲାଗି ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଦାବିକୁ ଜୋରଦାର କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସଭାପତି ମାନସ ମହାନ୍ତି। ବଜରଙ୍ଗ ଦଳ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଅଛି, ତାହା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ବିରୁଦ୍ଧରେ। କାରଣ ଯେଉଁ ବ୍ୟକ୍ତି ଦ୍ୱାରା ସମାଜର କ୍ଷତି ହୁଏ, ଯେଉଁ ବ୍ୟକ୍ତି ଦ୍ୱାରା ଧାର୍ମିକ ଭାବନାକୁ ଆଘାତ ପ୍ରାପ୍ତ କରାଯାଏ, ଯେଉଁ ବ୍ୟକ୍ତି ଦ୍ୱାରା ସମାଜରେ ଅଶ୍ଳୀଳତାକୁ ପ୍ରୋତ୍ସାହିତ କରାଯାଉଛି, ସେ ବ୍ୟକ୍ତି ବିରୁଦ୍ଧରେ ଏହି ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ପପୁ ପମ୍ପମ୍ ଓରଫ ତତ୍ତ୍ୱପ୍ରକାଶ ଶତପଥୀ, ଯିଏକି ବିଗତ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବିଦ୍ରୁପ କରିଥିଲେ ଏବଂ ତାଙ୍କ ଜଗନ୍ନାଥଙ୍କ ମୁଣ୍ଡରେ ଲାଗୁଥିବା ତୁଳସୀକୁ କୁକୁର ମୃତ ପକାଇବା ବିଷୟ ଏହିସବୁ ବିଷୟରେ ଆଲୋଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କାଷ୍ଟିଂ କାଉଚର ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା ଏବଂ ସେ ଗିରଫ ହୋଇ ବେଲ୍ରେ ମଧ୍ୟ ଆସିଛନ୍ତି। ଏବେ ରାନୁ ମଣ୍ଡଳ, ଯାହାଙ୍କ ବିଷୟରେ ସୋସିଆଲ ମିଡ଼ିଆ ଏବଂ ସମଗ୍ର ସମାଜ ମଧ୍ୟ ଜ୍ଞାତ ଅଛି, ତାଙ୍କ ବିରୁଦ୍ଧରେ ତାଙ୍କୁ ଯେମିତି ଅସହିଷ୍ଣୁ ପ୍ରକାର ଭାବନା ପ୍ରକଟ କରି ଗୋଟେ ବିଦ୍ରୁପ ରଚନା କରିଥିଲେ ଏବଂ ତାଙ୍କର ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ତାଙ୍କ ଗୀତକୁ ନେଇ, ନାରୀ ଶକ୍ତିପତି ନାରୀ ଜାତିପତି ତାଙ୍କର ଯେଉଁ ପ୍ରକାର କୁତ୍ସିତ ଭାବନା ରହିଛି ତା ପରିପ୍ରକାଶ କରୁଛି। ଏବେ ତାଙ୍କ ଅଭିନୀତ ଚଳଚ୍ଚିତ୍ର ମିଷ୍ଟର କହ୍ନେୟା, ଯାହାର ପୋଷ୍ଟର ଏବେ ରିଲିଜ ହୋଇଛି ଏବଂ ସୋସିଆଲ ମିଡ଼ିଆରେ ତା ପ୍ରକାଶ ପାଇଛି, ସେଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ସାଙ୍କେତିକ ଯେଉଁ ଫଟୋ ରହିଛି, ତା ସହିତ ପପୁ ପମ୍ପମ୍ଙ୍କ ଦ୍ୱାରା ଯେଉଁ ପ୍ରକାର ଅଶ୍ଳୀଳ ଛବି ରହିଛି, ସେଥିରେ ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ସେ ଚଳଚ୍ଚିତ୍ରକୁ କୌଣସି ପ୍ରକାରରେ ରିଲିଜ କରିବାକୁ ଦେବୁ ନାହିଁ ବୋଲି ଆମେ ଦୃଢ଼ୋକ୍ତି ପ୍ରକାଶ କରୁଛୁ। ସରକାର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କାରଣ ତାଙ୍କ ଦ୍ୱାରା ବାରମ୍ବାର ଏହି ପ୍ରକାର ଅଶ୍ଳୀଳ କାମ କରିଚାଲିଥିବେ ଏବଂ ସେ ଭୁଲ ମାଗି ଚାଲିଥିବେ। ଏ ଭୁଲ ମାଗିବା ଏକ ଲୋକ ଦେଖାଣିଆ କାମ ଭାବରେ ସେ ପରିଣତ କରିଛନ୍ତି। ବଜରଙ୍ଗ ଦଳ ତରଫରୁ ଦାବି ହେଉଛି ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଚଳଚ୍ଚିତ୍ର ଜଗତ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ବାଛନ୍ଦ କରୁ ଏବଂ ତାଙ୍କ ଅଭିନୀତ ଚଳଚ୍ଚିତ୍ରକୁ କୌଣସି ପ୍ରେକ୍ଷାଳୟରେ ରିଲିଜ କରିବାକୁ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ସଡ଼କ ଦୁର୍ଘଟଣାରେ ମା ମୃତ ଥିବାବେଳେ ଦୁଇ ଝିଅ ଗୁରୁତର। ଦୁର୍ଘଟଣା ଘଟିଛି ଭଦ୍ରକ ଆନନ୍ଦପୁର ରାସ୍ତାର ବିଶଲପଟା ଅଞ୍ଚଳରେ। ଭଦ୍ରକ ପୁରୁଣା ବଜାର ଅଞ୍ଚଳ ସୀତାରା ବିବି ନିଜ ଦୁଇ ଝିଅଙ୍କ ସହ ଅଗରପଡ଼ା ଥାନା ଘଣ୍ଟଗଡ଼ିଆ ଗାଁକୁ ଯାଉଥିବା ବେଳେ ବିଶଲପଡ଼ା ନିକଟରେ କୌଣସି କାରଣରୁ ଗାଡ଼ିର ବ୍ରେକ୍ ମାରିଥିଲେ। ପଛପଟୁ ଆସିଥିବା ଯାତ୍ରୀବାହୀ ମିନି ବସ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ଦୁଇ ଝିଅ ଏବେ ଅଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଖୋଜୁଛି ପୋଲିସ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।